ପୁଷ୍ମିତା। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ପ୍ରଥମେ କାର୍ତ୍ତିକ ମାସ ପ୍ରଥମ ସୋମବାର, ସେଥିପାଇଁ ମୁଁ ଆଜି ପକାଉଛି ହବିଷ ଡାଲମା, ଯେଉଁଟାକି ଘରେ ଘରେ ପରିଚିତ ଆଉ ସମସ୍ତେ ଏହାକୁ ଖାଇବାକୁ ବହୁତ ଭଲ ପାଆନ୍ତି। ସେଥିପାଇଁ ମୁଁ ଆଜି ସୋମବାରରେ ମୋ ଚ୍ୟାନେଲର ଷ୍ଟାର୍ଟ କରୁଛି ଆଉ ପ୍ରଥମେ ମୁଁ ହବିଷ ଡାଲମା ହିଁ ପକାଉଛି। ସାରୁ, କଞ୍ଚା କଦଳୀ, ଓଉ। ପାଣି ପ୍ରଥମେ ଗରମ ହେଲା ପରେ ଡାଲି ପକାଇବା। ତାପରେ ଆମେ ଡାଲି ପକାଇ ସାରିଲା ପରେ ଆମେ ସାରୁ ପକାଇବା। ସାରୁ ପରେ କଞ୍ଚା କଦଳୀ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଅଦା ଆଉ କଞ୍ଚା ଲଙ୍କା କିଛି ଛେଚିକି ରଖିବା। ତାପରେ ସିଝି ସାରିଲା ପରେ ଆମେ ଓଉକୁ ମଧ୍ୟ ଛେଚିକି ରଖିଥିବା, ପଛରେ ସେଇଟା ପଡ଼ିବ। କାରଣ ଓଉ ଯଦି ଆମେ ଆଗେ ପକାଇଦେବା, ତାହେଲେ ପରିବା ସିଝିବନି, ଡାଲି ବି ସିଝିବନି। ସିଝି ସାରିଲା ପରେ ଆମେ ଓଉ ପକାଇବା, ତେଜପତ୍ର ମଧ୍ୟ ପକାଇବା। ତାପରେ ଲାଷ୍ଟକୁ ଆମେ ନଡ଼ିଆ କୋରା ପକାଇବା। ତାପରେ ନଡ଼ିଆ କୋରା ପକାଇ ସାରିଲା ପରେ ଆମେ ଫୁଟଣ ପାଇଁ ପ୍ରସ୍ତୁତ କରିବା। ପଞ୍ଚ ଫୁଟଣ, ଜିରା, ଶୁଖିଲା ଲଙ୍କା ଦେବା। ତଡ଼କା ପ୍ୟାନ୍ ଦେଇକି ସେଥିରେ ଆମେ ଗୁଆ ଘିଅ ପକାଇବା। ଘିଅ ପକାଇ ଘିଅ ଗରମ ହେଲା ପରେ ତା ଦେହରେ ଆମେ ଫୁଟଣ, ଜିରା, ଶୁଖିଲା ଲଙ୍କା ପକାଇକି ଫୁଟେଇକି ତଡ଼କା ମାରିବା। ତଡ଼କା ପକାଇଲେ ତା'ର ସ୍ୱାଦ ଟିକିଏ ଭଲ ଲାଗେ ଆଉ ତା'ର ସ୍ୱାଦ ମଧ୍ୟ ଦୁଇ ଗୁଣ ବଢ଼ିଯାଏ। ବାସ୍ନା, ଗୁଆ ଘିଅର ବାସ୍ନା ମଧ୍ୟ ବହୁତ ଭଲ ଲାଗେ ସବୁ ଲୋକଙ୍କୁ ପ୍ରାୟ। ତାପରେ ଆମେ ଜିରା ଲଙ୍କା ଗୁଣ୍ଡ, ଭଜା ଜିରା ଲଙ୍କା ଗୁଣ୍ଡ ଦେବା। ପ୍ରସ୍ତୁତ ହୋଇଗଲା ଆମର ହବିଷ ଡାଲମା।